ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମରେ ଆଜି ଆପଣମାନେ କବିତା କ୍ରମରେ ଶୁଣିବେ କବିତା ତୁ କୋଉଠି ଅଛୁ ଯେ, କବି ଶ୍ରୀନିବାସ ବିଶ୍ୱାଳ। ପଢ଼ି ଶୁଣେଇବେ ଅମରେନ୍ଦ୍ର ଚୌଧୁରୀ ଓଝା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଆସର କାର୍ଯ୍ୟକ୍ରମ। ନମସ୍କାର ଶ୍ରୋତା ବନ୍ଧୁ, ଆଜିର କବିତା ଆସର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ କବିତା ତୁ କୋଉଠି ଅଛୁ ଯେ, କବି ଶ୍ରୀନିବାସ ବିଶ୍ୱାଳ, ଉପସ୍ଥାପନାରେ ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା। ଉତ୍କଣ୍ଠା ମାନେ ସବୁ ସନ୍ତୁଳି ହେଲେଣି ହୃଦୟର ଟକ୍ ଟକ୍ ତେଲ କଢ଼େଇରେ। ଇଚ୍ଛା ମାନେ ସବୁ ବରଫ ପାଲଟିଲେଣି ସ୍ପନ୍ଦନର ଶୀତଳ ଭଣ୍ଡାରରେ। ଆଗ୍ରହ ଗୁଡ଼ାକ ଦୁମଦାମ ପଡ଼ିଲେଣି ମନର ଶିଉଳି ଭରା ରାସ୍ତା ମଝିରେ। ଆଶାମାନେ ଅଝଟ କଲେଣି ଅମାନିଆ ଭାବନାର ଚଟ୍ଟାଣରେ। ଆକାଂକ୍ଷା ସବୁ ଉନ୍ମାଦ ହେଲେଣି ତୋ ପ୍ରତୀକ୍ଷାର ମିଠା ବାସ୍ନାରେ। ତୁ ଖୋଜୁଥିଲୁ, ମୁଁ ଲୁଚୁଥିଲି। ତୁ ଖୋଜୁଥିଲୁ, ମୁଁ ଲୁଚୁଥିଲି ଲୁଚକାଳି ବାହାନାରେ। ସତେ କି ରୁଷି ଗଲୁ ଆଉ ନିଖୋଜ ହେଲୁ ତୋର ଅଭିମାନ ଶୈଳୀରେ। ନିର୍ଦ୍ଦୟ ନ ସାଜି ଥରେ ଦେଖିଯା, ନିର୍ଦ୍ଦୟ ନ ସାଜି ଥରେ ଦେଖିଯା, ମୁଁ କେମିତି ହେଉଛି ଆଉଟୁ ପାଉଟୁ ତୋ ବିନା ଏଇଠି ପ୍ରତି ମୁହୂର୍ତ୍ତରେ। ଦେଖିଯା କେମିତି ମୁଁ ଶିକୁଳି ଫିଟେଇ କରିଛି ଉନ୍ମୁକ୍ତ ମୋ ସାରା ଅଞ୍ଚଳ ଖାସ୍ ତୋରି ପାଇଁ। ମୁଁ ବୁଝିଗଲି, ବାସ୍ତବରେ ସବୁ ଅଧା, ସବୁ ଫାଙ୍କା, ସବୁ ଖାପ ଛଡ଼ା, ସବୁ ଫିକା, ସବୁ ମୂଲ୍ୟହୀନ ତୋ ବିନା। ହଁ, ପାରୁନି ସହି ଏସବୁ, ହେଲିଣି ମୁଁ ଖୁବ୍ ଆକ୍ତା ମାକ୍ତା। ହେ ଶୁଣ, ସତରେ ନ ହେଉ ପଛେ, ସତରେ ନ ହେଉ ପଛେ, ପବନର ତରଙ୍ଗରେ ଥରଟିଏ ଖବର ଦେଇଦେ ତୁ କୋଉଠି, ବାସ୍। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ କବିତା ତୁ କୋଉଠି ଅଛୁ ଯେ, କବି ଶ୍ରୀନିବାସ ବିଶ୍ୱାଳ। ପଢ଼ି ଶୁଣାଉଥିଲି ମୁଁ ଅମରେନ୍ଦ୍ର ଚୌଧୁରୀ ଓଝା। ତେବେ କବିତା ତୁ କୋଉଠି ଅଛୁ ଯେ ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।